ପ୍ରିୟର ଭାଇ ଓ ଭଉଣୀମାନେ ମୋର ଖ୍ରୀଷ୍ଟର ନମସ୍କାର। ଆଜିକାଲି ଦେଖୁଛ ଅନେକ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି। ସେ ଭିଡ଼ିଓ ଭାଇରାଲ ହେବାଟା ଆମର ଦେଖୁଛନ୍ତି ସନାତନ କର୍ମ ହିଁ ଧର୍ମର। ଆଉ ଏଇ ସିନେମାଟା ଅନେକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି। ଆଉ ସେହି ସିନେମା ନେଇ ଆଉ ରିଲିଜ ହେବାକୁ ମଧ୍ୟ ଯାଉଛି। ଆଉ ସେ ସିନେମା ଆଉ 7 ତାରିଖରେ ରିଲିଜ ହେବ। ଆଉ ସେ ସିନେମା ଯେମିତି କି ରିଲିଜ ହେଉ ଆଉ ଅନେକ ଦଙ୍ଗା ହେବାର ଆରମ୍ଭର ଯୋଜନା ଅଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରୁଅଛି, ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ ସଚେତନ ଥାଆନ୍ତୁ, ଜାଗ୍ରତ ଥାଆନ୍ତୁ, ସାବଧାନ ଥାଆନ୍ତୁ। ଆଉ ସେ ସିନେମା ଯୋଉଟା କି ଆମର ସନାତନ କର୍ମ ହିଁ ଧର୍ମ ଆଉ 7 ତାରିଖରେ ରିଲିଜ ହେବାକୁ ଯାଉଛି। ଆଉ ସେ ସିନେମା ନେଇ ଅନେକ ଦଙ୍ଗା ହେବାକୁ ସମ୍ଭାବନା ଅଛି। ଏଥିପାଇଁ ମୁଁ କହିବାକୁ ଚାହୁଁଛି, ସମସ୍ତେ ସାବଧାନ ହୁଅନ୍ତୁ। ସମସ୍ତେ ଆଉ ରକ୍ଷା ପାଇବା ପାଇଁ ବୋଲିକି ଆଉ ଅନେକ ବିଷୟରେ ଚିନ୍ତା କରନ୍ତୁ। ଏଥିକୁ ମୁଁ କହିକି ଧନ୍ୟବାଦ ଦେଉଛି। ପୁଣି ଯଦି ଭଲ ଲାଗିଲା ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଅନ୍ୟମାନଙ୍କୁ ମଧ୍ୟ ପଠାନ୍ତୁ, ଆଉ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।